ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମାର୍କେଟ ବୁଧବାର ଥିଲା। ମାର୍କେଟ ଗଲାବେଳକୁ ମାଛ ସବୁ ଥିଲା, କିନ୍ତୁ ଏଇ ମାଛଟା ନୂଆ ଆସିଥିଲା। ନୂଆ ବୋଲି ନାହିଁ କି ଆମେ କେବେ ଖାଇନଥିଲୁ ଏଇ ମାଛଟା। ତ ସେଇଥିପାଇଁ ଭାବିଲେ ଏଇ ମାଛଟା ନେଇଯିବା, ତ ଟେଷ୍ଟ କେମିତି କ'ଣ ଜାଣିବା ବୋଲିକା। ମାଛଟା ଯେତେବେଳେ ସେ ବେପାରୀକି ପଚାରିଲେ ଏଇଟା କି ମାଛ ବୋଲି, ସିଏ କହିଲା କି ଏଇଟା ଇଲିଶା ମାଛ ବୋଲି। ବୋଲେ ଏଇଟା ଇଲିଶି ଭଳିଆ ଟିକେ ଦେଖାଯାଏ ବୋଲି ସେଇଥିପାଇଁ ତାକୁ ଇଲିଶା ବୋଲି କହିଲା। ତ ଆପଣଙ୍କ ଆଡ଼େ ଏ ମାଛକୁ କ'ଣ କୁହନ୍ତି, ତ କମେଣ୍ଟରେ ଜଣେଇବେ ନିଶ୍ଚୟ। ତ ମାଛକୁ ଆଣି ଭଲସେ ଧୁଆଧୁଇ କରି ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ଭାଜିଦେଲୁ। ପତଳା ମାଛ ଯେହେତୁ ଟିକେ ଥିଲା, ତ ସାଙ୍ଗେ ସାଙ୍ଗେ ଭାଜି ହେଇଗଲା। ତ ଭାଜି ସାରିଲା ପରେ ତାପରେ କାଟିକି ରଖିଥିବା ଆଳୁକୁ ବି ସେଇ ସେମ୍ କଡ଼େଇରେ ପକେଇ ଭାଜିଦେଲି। ଆଳୁ ଭାଜି ସାରିଲା ପରେ ମୁଁ କହିଲି ମାଛର ଟେଷ୍ଟ କ'ଣ କେମିତି ଲାଗୁଛି ତ ଜାଣିନି, ପୁରା ମାନେ ଖାଣ୍ଟି ଦେଶୀ ମସଲାରେ କରିବାକୁ ପଡ଼ିବ। ତ କହିଲେ କେମିତି ଟେଷ୍ଟ ଲାଗୁଛି ଦେଖିବା। ତାପରେ ତେଲ ଦେଇକି ତେଲରେ ଟିକେ ଜିରା ଫୁଟେଇଦେଲି। ଜିରାରେ ଅଦା, ପିଆଜ, ରସୁଣ ଏଇଟାକୁ ପେଷ୍ଟ କରିଥିଲି, ସେ ପେଷ୍ଟଟା ପକେଇଲୁ। ପେଷ୍ଟଟା ପକେଇକି ଟିକେ ଘାଣ୍ଟି ଘୁଣ୍ଟା କଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେଲୁ। ପକେଇ ସାରିଲା ପରେ ତାକୁ ଟିକେ ଭଲସେ ଘାଣ୍ଟିଲୁ। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ତ ପକେଇ ଦେଇକି ତାପରେ ସେଥିରେ ଆଳୁକୁ ପକେଇ ଭାଜିଦେଲି। ଏଇଟା ସେ ବେପାରୀ କହିଲେ କି ଯେ ଏଇଟା ହେଉଛି ସମୁଦ୍ର ମାଛ ବୋଲି। ସମୁଦ୍ର ମାଛ ବୋଲି କହିଲା, ତ ଲୁଣି ମାଛ ହେଇଥିବ। ମୁଁ ଟମାଟୋ ଟିକେ ବେଶିକି ପକେଇଦେଲି। ପକେଇ ଟିକେ ଘାଣ୍ଟି ଘୁଣ୍ଟା କରିସାରିକି ତାପରେ ସେଥିରେ ଆଳୁ ପକେଇଦେଲି। ଆଳୁ ପକେଇକି ପାଣି ଦେଇଦେଲି, ଯେତିକି ପାଣି ଝୋଳ ଦରକାର ତ ପାଣି ଦେଇଦେଲି। ପାଣି ଦେଲା ଝୋଳଟା ଏତେ ବହୁତ ମସଲା ପକେଇଲି, କିନ୍ତୁ ଝୋଳଟା ଟିକେ ଅଲଗା ପ୍ରକାର ଦେଖାଯାଉଥିଲା, କିନ୍ତୁ ଟେଷ୍ଟ ଠିକ୍ ଠାକ୍ ଥିଲା ଖାଇଲା ବେଳକୁ ଲାଗିଲା। ହେଲେ ବହୁତ କଣ୍ଟା, ଛୋଟ ପିଲା ତ ଟୋଟାଲ୍ ବି ଖାଇପାରିବେନି। ମାନେ କଣ୍ଟା ଯେ ଏତେ ବଡ଼ କଣ୍ଟା ନାହିଁ, ବଡ଼ ମଝିରେ ଗୋଟେ ବଡ଼ କଣ୍ଟା, କିନ୍ତୁ ତା ଯୋଉ ସାଇଡ୍ ସାଇଡ୍ରେ ଯେ ଏତେ ଛୋଟ ଛୋଟ କଣ୍ଟା ଯେ ଖାଇ ହେବନି। ମାନେ ଗୋଟେ ବାଇଟ୍ ନେଲା ବେଳକୁ ବୋଧେ 15 କି 20ଟା କଣ୍ଟା ବାହାରିବ। ତ ସେଥିପାଇଁ ଟିକେ ଖାଇବାର ପ୍ରୋବ୍ଲେମ୍ ହେଲା। ତ ବଡ଼ ଲୋକ ତ ଖାଇଦେବେ, କିନ୍ତୁ ଛୁଆ ଖାଇପାରିବେ ନାହିଁ। ତ ତ ଠିକ୍ ଠାକ୍ ଥିଲା ମାଛ। ତ ମାଛ ଯେମିତି ଆଳୁ ଦେଇ ପାଣି ଦେଇଦେଲି, ତା ଫୁଟିଲେ ଯେମିତି ମାଛ ପକେଇଦେଲି। ମାଛ ପକେଇ ସାରିକି ତା ଦେହରେ ଧନିଆ ପତ୍ର, କାଟି ରଖିଥିବା ଧନିଆ ପତ୍ର ପକେଇଦେଲି। ତ ଏପଟେ ଆମର ଭାତ ବି ଫୁଟି ଯାଇଥିଲା। ତ ଯେହେତୁ ରାତି ଟାଇମ୍ ଥିଲା, ତ ରାତିରେ ଆଉ ବେଶୀ କିଛି କରିପାରିଲୁନି। ତ ଧନିଆ ପତ୍ର ପକେଇଦେଇ ବାସ୍ ତରକାରୀ ରେଡ଼ି ହେଇଗଲା। ଏପଟେ ଭାତ ବି ରେଡ଼ି ହେଇଗଲା। ରେଡ଼ି ହେଲା ପରେ ସବୁ ତରକାରୀଟା ଭଲ ଦେଖାଯାଉଥିଲା, ଭଲ ବି ଲାଗୁଥିଲା, ହେଲେ କଣ୍ଟା ବହୁତ ଥିଲା ମାଛରେ। ତ ଆମେ ତ ଏବେ ଯାଉଛୁ ଖାଇବା ପାଇଁ। ଭାତ ମାଛ ଭଜା ବି ଟିକେ ଟେଷ୍ଟ କରିବା ପାଇଁ ଆଣିଲୁ। ତ ଖରାବେଳର ସେ ଯେଉଁ ଭାକୁର ମାଛଟା ଆଇଥିଲା, ସେଇ ମାଛ ବି ଥିଲା। ତ ଆମେ ତ ଚାଲିଲୁ ଏବେ ଖାଇବା ପାଇଁ। ତ ରହୁଛି, ବାଏ।